କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ସାପ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍, ଅପସନ୍ ବି ଅର୍ଶ, ଅପସନ୍ ସି କିଡନୀ ରୋଗ, ଅପସନ୍ ଡି ଦୁର୍ବଳତା। ଏହାର ସଠିକ୍ ଉତ୍ତର ହେଉଛି କିଡନୀ ରୋଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଉଡ଼ାଜାହାଜ ତିଆରି ହୋଇଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଆମେରିକା, ଅପସନ୍ ସି ଜାପାନ, ଅପସନ୍ ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ ନେଉଳ, ଅପସନ୍ ବି ଝିଟିପିଟି, ଅପସନ୍ ସି ମାଛ, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ବିଛା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବାଘ। ଏହାର ସଠିକ୍ ଉତ୍ତର ହେଉଛି ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ଜାତିର ଥିଲେ? ଅପସନ୍ ଏ ଚମାର, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ବଣିଆ, ଅପସନ୍ ଡି ତେଲି। ଏହାର ସଠିକ୍ ଉତ୍ତର ହେଉଛି ବଣିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟ୍ ଉପରେ ଗାନ୍ଧିଜୀଙ୍କ ଫଟୋ ଛପାଯାଏ ନାହିଁ? ଅପସନ୍ ଏ 1 ଟଙ୍କିଆ ନୋଟ୍, ଅପସନ୍ ବି 20 ଟଙ୍କିଆ ନୋଟ୍, ଅପସନ୍ ସି 100 ଟଙ୍କିଆ ନୋଟ୍, ଅପସନ୍ ଡି 500 ଟଙ୍କିଆ ନୋଟ୍। ଏହାର ସଠିକ୍ ଉତ୍ତର ହେଉଛି 1 ଟଙ୍କିଆ ନୋଟ୍। ପରବର୍ତ୍ତୀ ପ୍ରଶ୍ନ, ଡ୍ରିମ୍ ସିଟି ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଦିଲ୍ଲୀ, ଅପସନ୍ ଡି ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ନିଜର ସବୁ କାମ ନାକ ଦ୍ୱାରା କରେ? ଅପସନ୍ ଏ ଭାଲୁ, ଅପସନ୍ ବି କୁକୁର, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଏହାର ସଠିକ୍ ଉତ୍ତର ହେଉଛି ହାତୀ।